ଧନ କହନି କାଳିଆ ହଁ ପୂଜା ଆଉ କହନି ଡାଡି ମମି ଆଉ ଯୋଉ କହନି ହାତ ହାତ କୋଉଟା ଚଗଲା ତ ହାତ କୋଉଟା ଆଉ ତ ନାକ କୋଉଟା ଆଉ ତ ମୁଣ୍ଡ କୋଉଟା ଆଉ ଝିଅ ତ ଗୁଡ଼ କୋଉଟା ଅନାନି ମତେ ଏ ଯୋଉ କହନି କାଳିଆ କାଳିଆ ଗୁଡା କାଳିଆ ହଁ କଣ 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 କାଳିଆ ମମ୍ମି ମମ୍ମି ଯେ କହନି ମମ୍ମି କହନି ମମ୍ମି ଇଲୋ ଧନ ଧନ ଏଇ ଅନା ଟିକେ ଧନ ଏଇ ଅନା ନା ନା ଆଉ ଭାଲୁ ହଉ ଏଇ ଅନା କହନି କାଳିଆ ହଁ ଅନା ମତେ ପୂଜା କହନି ମମ୍ମି ଡାଡି ଖୁଜୁ ଡାକି ହଁ କହନି ଭାଇ ଆଉ ଦିଦି ଆଉ ଏ ମତେ ନା କଣ ତ ହାତ କୋଉଟା ତ ଆଖି କୋଉଟା ଆଖି ଆଖି କୋଉଟା ନା ଦାନ୍ତ କୋଉଟା ତ ଜୀବ କୋଉଟା ଏ ଅନା ତ ଚୁଟି କାଇ ଚୁଟି ଧନ ଆଜ୍ଞା ପାଗୁଳୁ ଆଜ୍ଞା ଆଜ୍ଞା ଇଏ ସୁନା କଣ ନାଉ କହନି ଏ ମମ୍ମି ଡାଡି ଡାଡି କଣ ଡାଡି ଡାଡି ଚଚ ନେ ନେ ଗୁଗୁଲିକି ଧନ ଧନ ଲୋ କଣ ପାଗୁଳୁ ଏଇ ଶୁଣୁ ଏଇ ଧନ ଅନେନେ ମତେ ଅନା ତ ହାତ କାଇଁ ହାତ କାଇଁ ତ ହାତ ତ ପେଟ କାଇଁ ଲୋ ଝିଅ ଝିଅ ତ ପେଟ କାଇଁ ଲୋ ଲୋ ତ ପେଟ କାଇଁ ଲୋ ତ ପେଟ କାଇଁ ଲୋ ଝିଅ ତ ପେଟ କାଇଁ ତ ପେଟ ସେଇଟା ନା ତ ବେକ ବେକ ଆଉ ତ ପିଠି ପିଠି ଆଉ ପିଠି କହନି କୁକ କୁକ ଏଇ କୁକ ଭୋଭ କାଇଁ କାଇଁ ଭୋବ ଭାଲୁ ଡାକିବି ନା ଆଉ କେମିତି ଇଏ ବୋବେ କେମିତି କହନି ହନୁ କେମିତି ବୋବେ ହନୁ ଏମିତି ବୋବେ କୁକୁର କେମିତି ହୁଏ କୁକୁର କେମିତି ହୁଏ କଣ ବେ ଏ କୁକୁର କେମିତି ହୁଏ କୁକୁର କେମିତି ଡାକନ୍ତି କହିଲେ କୁକୁର ବିଲେଇ ବିଲେଇ କେମିତି ହୁଏ ଏଟା କୁକୁର ବିଲେଇ କେମିତି ହୁଏ କହିଦେନ୍ତି କେମିତି ହୁଏ ଦାନ୍ତ କାଇଁ ଦାନ୍ତ ଦେଖିଆ ସବୁ ଦାନ୍ତ ଉଠିଲାଣି ନା ସେ ଯୋଉ ଧନ ସେ ଭାଲୁଟା କେମିତି ହେଲା କଣ କେମିତି କହିଲା କଣ ଭାଲୁ ଭାଲୁ କେମିତି ଦାନ୍ତ ଦେଖେଇଲା ଭାଲୁଟା କେମିତି ଦାନ୍ତ ଦେଖେଇଲା କହିଦେନି ଟିକେ କହିଦେଲୁ ଝିଅ ଭାଲୁଟା କେମିତି ହଉଥିଲା କଣ ସେ ଭାଲୁଟା କହିବନି ଭାଲୁ ଦେଖିଛୁ ନା ଦେଖିଛୁ ତୁ ହଁ ହଁ କହିଦେ କାଲି ରିସେପସନ ପାର୍ଟିରେ ଯାଇଥିଲେ ଭାଲୁ କୋଉଠି ଦେଖିଲୁ କହିଦେ ଭାଲୁଟା କେମିତି ହେଲା କଣ କେମିତି ଦାନ୍ତ ଦେଖି କେମିତି ଛୁଆଙ୍କୁ ଉଠେଇ ନେଲା କହିଲୁ ଗୁଗୁଲି କେମିତି ହେଲା କଣ ଭାଲୁଟା କେମିତି କହିଲା କଣ ଭାଲୁଟା ଏମିତି କେମିତି କହିଲା ଲୋ ତୁ ଚଗଲା ହବୁ ନା ଆଉ କହିଦେ ଟିକେ ଆଉ ଚଗଲା ହବୁ ନା ଝିଅ ତ କାନ କୋଉଟା କାଇଁ ଆଉ ଧନ ତୁ ହଉଛି ଆମର ପାଠ ପଢିବୁ ନା ପାଠ ପଢିବୁ ଡାକ୍ତର ହବୁ ନା ଚଗଲା ହବୁ ନା ଚଗଲା ହବୁନି ଭାଲୁ ଆସିବ ନା ଚଞ୍ଚ ହଁ ଚଞ୍ଚ ଆସୁ ଚଗଲା ହଉଛୁ ନା ତୁ ମୋବାଇଲ ଦେଖିବୁ ନା ଆଉ ଦେଖିବୁନି ସୁଧୁଆ ମୋବାଇଲ ଦେଖିବୁନି ଦେଖିନେ ଡାକିବି ନା ଭାଲୁକୁ ଭାଲୁକୁ ଡାକିବି ନା କାନ ଧ ଆଉ କଣ ମୋବାଇଲ ଧରିବିନି ନାନା କଣ ନାନା ଭାଲୁ ଧରିବିନି ଭାଲୁ ଡାକିବିନି ଏଇ ଅନାନି କେରେ ଗୋଟେ ଭାଲୁଟେ ଏଟା କନି ଏ ଯେ ଧନ କନି ହଉଛି ବାପା କଣ ଡାଡି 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 ଅଜା ବୋଉ ପୁଅ
ପୁଅ ପୁଅ ଆଉ ଆଉ ମାମୁଁ ଆଉ ଭାଇ ଅଙ୍କଲ ଆଣ୍ଟି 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 ହଁ କହିଥିଲୁ ଆଣ୍ଟି ଧନ କହିଦେନି ଟିକେ ବାଏ ବାଏ। ଏଇ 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 लो ଧନ ଏଇ ଏଇ କହିଦେନି ଟିକେ। ହଁ ଏଇ ଏଇ ନାଇଁ ଏଇ ଏଇ ଏଇଠି କହିଦେ ଏମିତି କହିଦେନି। ଏଇ ଏଇ ଏମିତି କରିଦେ ଏମିତି କରିଦେ ଟାଇ ଟାଇ କରିଦେନି ଟିକେ ଟାଇ ଟାଇ ବାଏ ବାଏ କରିଦେ ବାଏ ବାଏ କରିଦେ ଟିକେ ବାଏ ବାଏ କରିଦେନି। लो